କାଲି ସଂକ୍ରାନ୍ତିର ଅରୁଆ ଭାତ କିଛି ବଳି ପଡିଥିଲା। ଆଜି ଓଡିଶା ବନ୍ଦ ପାଇଁ ଝିଅ ଯେହେତୁ ଘରେ, ଭାବିଲି ଝିଅ ପାଇଁ କିଛି ଅରୁଆ ଭାତରେ ଇଡଲି ବନେଇଦେବି। ସେଇ ଭାତରେ କଣ କଲି, ସୁଜି ଆଉ ଦହି ଦେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଠି ମୁଣ୍ଡକୁ ଜୁଟିଲା, ମୁଁ କହିଲି, ନା, ଆଜି ଆଉ ଇଡଲି କରିବିନି, ଆଜି ଟିକେ କଣ ଅଲଗା ଏକ୍ସପେରିମେଣ୍ଟ କରିବି। ତେଣୁ କିଛି ଚିନା ବାଦାମକୁ ଛେଚିଦେଲି, ତାକୁ ସେଥିରେ ପକେଇଦେଲି। ତା ସାଥେ କିଛି କୋରା ନଡିଆ, ଲୁଣ, ହଳଦୀ, ଲଙ୍କା ପାଉଡର, ଭୃସଙ୍ଗ ପତ୍ର ଓ କୋରା ଗାଜର, ତା ସାଥିରେ ଛେଚା ଅଦା ଓ ଅଳ୍ପ ପାଣି ଦେଇ ତାକୁ ଗୋଳେଇ ଦେଲି। କଡେଇରେ ତେଲ ଦେଇ ସେଥିରେ ଜିରା, କିଛି ଧଳା ରାଶି ଭାଜି ସେଥିରେ ମିଶେଇ ଦେଲି। ଏବେ ସେଇ କଡେଇରେ ତେଲ ଦେଇ ସେ ଯୋଉ ବଟାକୁ ବାଟିକି ରଖିଥିଲି, ତାକୁ କଡେଇ ପିଠା କରିବା ପାଇଁ ଏମିତି ଭାବରେ ସ୍ପ୍ରେଡ କରିଦେଲି। ତାପରେ ସେଥିରେ ଗୋଟେ ପ୍ଲେଟ ଘୋଡେଇ ଦେଲି, ପିଠାଟା ଯେମିତି ଭଲ ଭାବରେ ସିଝିଯିବ। ହେଲେ ପିଠା କାହିଁ ଭଲା ଉଠନ୍ତା? ବିଲକୁଲ ଉଠିଲାନି। ବାଧ୍ୟ ହେଇ ତାକୁ ପୁଣି ତେଲ ଦେଇ ଏମିତି ଜନ୍ତି ଦେଲି। ଏବେ ସେ ଜନ୍ତାକୁ କଣ କଲି ନା, ଏମିତି କଡେଇରେ ଦେଇ ଗ୍ଲାସ ପଛରେ ଏମିତି ସ୍ପ୍ରେଡ କରିଦେଇ ଭାବିଲି ପିଠାଟେ ହେଇଯିବ। ତଥାପି ସେ ପିଠା ଉଠିବା ପାଇଁ ବହୁତ କଷ୍ଟ ହେଲା। ଗୁଡିଆର କିନ୍ତୁ ଜିଦ୍ଦି, ମାମା, ମୁଁ ସେଇ ପିଠା ଖାଇବି। ତେଣୁ ବାଧ୍ୟ ହେଇ ଯାହା ଯେମିତି ଉଠିଲା, ସେଥିରେ ଟମାଟୋ ସସ୍ ପକେଇ ତାକୁ ଧରେଇଦେଲି। ତାକୁ କିନ୍ତୁ ଭାରି ବଢିଆ ଲାଗିଲା। ସିଏ ଖାଇକି କହିଲା, ମାମା, ମତେ ପୁରା ପିଜ୍ଜା ପରିକା ଲାଗୁଛି। ଆଉ ଯୋଉ ବଳକା ଜନ୍ତା ଥିଲା, ମୁଁ ଆଉ ତାକୁ ପିଠା ନ କରିକି ତାକୁ ଏମିତି ଭାବରେ ଟମାଟୋ ସସ୍ ପକେଇ ଖାଇଦେଲି। ମତେ ବି ଭାରି ଭଲ ଲାଗିଲା।